ବନ୍ଧୁଗଣ, ଆସନ୍ତୁ ଆଜି ଆମେ ବନେଇବା ନିମପତ୍ରର ପତୁଆ। ଏହା ପାଇଁ ଆବଶ୍ୟକ ନିମପତ୍ର, ଛୋଟ ଛୋଟ କଟା ଯାଇଥିବା ଆଳୁ, ସୋରିଷ କିଛି, ରସୁଣ, ଜିରା, ଲଙ୍କା। ଆକୁ ମଧ୍ୟ ବାଟିବା। ସବୁ ଏକତ୍ର କରିକି ବାଟିବା। ତାପରେ କ'ଣ କରିମି ଆପଣଙ୍କୁ ଦେଖେଇବି। ପ୍ରଥମେ ଏହାକୁ ବାଟିବା ପାଇଁ ଗ୍ରାଇଣ୍ଡର କିମ୍ବା ଶିଳ ଆବଶ୍ୟକ। ଏହାକୁ ଅଧା ବଟା କରି ସାମାନ୍ୟ ଚୁପୁଡ଼ି ଦେବାକୁ ପଡ଼ିବ, କାରଣ ବେଶୀ ପିତା ନାଗିବ ନାହିଁ। ମୁଁ ଏଥିପାଇଁ କଅଁଳିଆ ଲିମ୍ବ ପତ୍ର ସଂଗ୍ରହ କରିଛି। ଦେଖନ୍ତୁ, ଆ ଦେହରୁ ମୁଁ କିଛି ପିତା ପାଣି ବାହାର କରିଦେବି। ପରେ ଏହା ସହିତ ସୋରିଷ, ରସୁଣ, ଜିରା, ଲଙ୍କା ମିଶାଗଲା। ଦେଖନ୍ତୁ, ଆମର ନିମପତ୍ର ବଟା ପ୍ରସ୍ତୁତ ହୋଇଯାଇଛି। ଆ ଦେହରେ ରସୁଣ, ଲଙ୍କା, ସୋରିଷ, ଜିରା ସବୁ ପଡ଼ିକି ବଟା ହୋଇଯାଇଛି। ତାପରେ ମୁଁ ଗୋଟିଏ ପାତ୍ରକୁ ବାହାର କରି ରଖୁଛି। ଆପଣମାନେ ଜାଣିଥିବେ, ନିମପତ୍ରର ପତୁଆ ସବୁବେଳେ ପତ୍ରରେ ଚୁଲିରେ କରାଯାଏ, କିନ୍ତୁ ମୁଁ ଆଜି କଢ଼ାରେ କିଭଳି ପତୁଆ ହେବ କରିକି ଦେଖେଇବି। ଏଥିପାଇଁ ଆମେ ଗ୍ୟାସ୍ରେ କଢ଼ା ବସେଇଲେ ଏବଂ ଗ୍ୟାସ୍ଟିକୁ ଅନ୍ କଲେ। ମୁଁ ପ୍ରଥମରୁ କହିଛି, ମୁଁ କଢ଼ାରେ ପତୁଆ ତିଆରି କରିବି। ତେଣୁ ଆପଣମାନେ ଦେଖନ୍ତୁ, କଢ଼ା ଗରମ ହେଇ ଆସିଲାଣି। ମୁଁ ଅଳ୍ପ ସୋରିଷ ତେଲ ପକାଉଛି। ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେଲି। ତେଲଟି ଗରମ ହେଇସାରିଲାଣି। ଏବେ ମୁଁ ପ୍ରଥମେ ଲିମ୍ବ ପତ୍ରର ବଟା ପକେଇଲି। ତା ସହିତ କଟା ଯାଇଥିବା ଆଳୁ ଦେଲି। ଆବଶ୍ୟକ ଅନୁସାରେ ଲୁଣ ଦେଲି। ପିତା ତା ଦେହରେ ଟିକେ ଅଧିକ ଲୁଣ ଲାଗେ, ଲୁଣ ଦେଲି। ଅଳ୍ପ ହଳଦୀ ମଧ୍ୟ ଦେଲି। ତାପରେ ଏସବୁକୁ ମିଶାଇ ଦେଲି। ଏଥିପାଇଁ ଅଳ୍ପ ନିମପତ୍ର ସହିତ ମୁଁ ଗୋଟେ ଆଳୁ ପକାଇଛି। ଏକଦମ ସରୁ ସରୁ ଆଳୁଟିକୁ କାଟିବାକୁ ପଡ଼ିବ। ଏବେ ଅଳ୍ପ ପାଣି ଦେବା ସମୟ ହେଇଗଲାଣି। ମୁଁ ଏଥିରେ ଅଳ୍ପ ପାଣି ଦେଉଛି। ସେଇଥିରୁ ଧୋଇଥିବା ପାଣିଟିକୁ ଦେଇଦେଲି। ତାକୁ ସିଝିବା ପାଇଁ ଗୋଟେ ଘୋଡ଼ଣୀ ଘୋଡ଼ାଇ ଦେଲି। 5-10 ମିନିଟ୍ ପରେ ତାକୁ ଦେଖିବା। ଆସନ୍ତୁ ଏବେ ଦେଖିବା ଢାଙ୍କୁଣୀଟି ବାହାର କରିକି ଆମ ଆଳୁ ସିଝିଲାଣି କି। ହଁ, ଏବେ ସିଝି ଆସିଲାଣି। ସିଝି ଆସିଲାଣି, କିନ୍ତୁ ପ୍ରସ୍ତୁତ ହେବା ପାଇଁ ଆହୁରି 10ରୁ 15 ମିନିଟ୍ ଦରକାର, କାରଣ ଏଇଟା ନିମପତ୍ର, ଆକୁ ପୁରା କଡ଼ା ଭାଜିବାକୁ ପଡ଼ିବ। ଆଳୁ ସିଝି ସାରିଛି। ଚୈତ୍ର ମାସ, ସମସ୍ତେ ନିମ ଫୁଲ ଖାଇବାକୁ ବା ନିମ ପତ୍ର ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଚୁଲି ଅଭାବରୁ ଆଜିକାଲି ତ ଆମେ ଗ୍ୟାସ୍ରେ ରୋଷେଇ କରୁଛୁ। ତେଣୁ ଚୁଲି ଅଭାବ ଯୋଗୁଁ ଆମେ ନିମର କୌଣସି ଜିନିଷ କରିକି ଖାଇପାରୁନାହିଁ। ଆଜି ଆସନ୍ତୁ କଢ଼ାରେ ଆମେ ନିମର ପତୁଆ ତିଆରି କରି ଖାଇବା। ନିମପତ୍ର ଖାଇବା ଦ୍ୱାରା କୁଣ୍ଡେଇବା ରୋଗରୁ ବହୁତ ଉପଶମ ମିଳେ। ଏଭଳି ଆମେ ଖୁସଣି ମାରି ଚାଲିଥିବା, ନହେଲେ ନାଗିଯିବ। 4ଟା ବେଳେ ସଜ ପଖାଳ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଖାଇବା ପାଇଁ ଥରେ ଚେଷ୍ଟା କରିବେ। ଏବେ ଆମର ଆଳୁ ଆଉ ନିମପତ୍ରର ପତୁଆ ପ୍ରସ୍ତୁତ ହୋଇସାରିଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ପ୍ରସ୍ତୁତ ହୋଇସାରିଛି ଆମର ନିମ ପତୁଆ। ଏହାକୁ ଖାଇବା ପାଇଁ ବହୁତ ସ୍ୱାଦ ଏବଂ ଦେହ ପ୍ରତି ବହୁତ ହିତକର। ତେଣୁ ଥରେ ଘରେ କରିକି ଖାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଯଦି ସ୍ୱାଦ ଲାଗେ, ତାହେଲେ ନିଜର ବନ୍ଧୁବାନ୍ଧବ, ପ୍ରିୟମାନଙ୍କୁ ଖୋଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ଲାଇକ୍ ଦ୍ୱାରା ମୋର ବହୁତ ଉତ୍ସାହ ବଢ଼ିବ। ମୁଁ ଆଗକୁ ଭଲ ଭଲ ଭିଡ଼ିଓ ପକେଇବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।